କେତେ ଦିନ ହେଲା ଭାବୁଛି ତୋତେ ଗୋଟେ କଥା କହିବି ବୋଲି, ହେଲେ କହିପାରୁନି। ତୁ ଆସି ଚାଲିଯିବାକୁ ବାହାରିଲୁଣି, କିନ୍ତୁ ମୋ ମନର କଥା ତୋତେ କହିପାରିଲିନି। ଆଜି ଯେମିତି ବି ହେଉ ମୋ ମନର କଥା ତୋତେ କହିକି ରହିବି। ଯଦି ଆଜି ମୁଁ ନ କୁହେ ତେବେ ତୁ ଲେଉଟୁ ଯିବୁ, ଆଉ ମୁଁ କହିପାରିବିନି। ପୁଣି ଆଉ ଗୋଟେ ବର୍ଷକୁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଚାଲ, ତୋତେ ବାଟେଇ ଦେବା ରାସ୍ତାରେ ତୋ ସହ ବିତିଥିବା ଅତୀତର କିଛି ସ୍ମୃତି ବାଣ୍ଟି ଦେବି। କେବେଠୁ ମୁଁ ଲକ୍ଷ୍ୟ କରୁଛି ତୋ ଆସିବା ରହିବା ଆଉ ଆଜି ପର୍ଯ୍ୟନ୍ତ ତୋର ବ୍ୟବହାର ଆଉ ଆଗ ପରି ନାହିଁ। ସତରେ ତୁ କେତେ ବଦଳି ଯାଇଛୁ ନା ସୀତା, ମୋ ଲାଜି ଡରକୁଳି ସାଙ୍ଗ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଏମିତି କେତେ ଋତୁ ମୁଁ ତୋତେ ଅପଲକ ନୟନରେ ଚାତକ ଭଳି ଚାହିଁ ବସିଥିଲି। ମା ଦଶଭୁଜା ସିଂହ ବାହିନୀଙ୍କ ପାଦଧୂଳି ନେଇ ଦୁର୍ଗା ପୂଜା ପରେ ସବୁ ଅପେକ୍ଷାର ଅନ୍ତ ଘଟାଇ ତୁ ଆସିଗଲୁ ସତ, ହେଲେ ତୁ ଆଉ ଆଗ ପରି ମୋର ସୁକୁମାରୀ ଲାଜକୁଳି ସାଙ୍ଗ ହୋଇନାହୁଁ। ସତ କହୁଛି ସୀତା, ସମୟ ସାଙ୍ଗରେ ତାଳ ଦେଇ ତୁ ବି ତୋ ଚେହେରାକୁ ସତରେ କେତେ ବଦଳାଇ ଦେଲୁଣି। ତୋତେ ଆଉ ଚିହ୍ନି ହେଉନି, ତୁ ଜମା ବି ଆଉ ଆଗ ପରି ନାହୁଁ। ତୋର ସେହି ପାହାନ୍ତି ପାଉଁଶିଆ ଘନ କୁହୁଡ଼ିର ଓଢ଼ଣୀରେ ମେଞ୍ଚା ମେଞ୍ଚା କାକର ମୋତି ପରି ଝଲସୁଥାଏ। ସେହି କାକର ବିନ୍ଦୁରେ ତୋର ମୁହଁ କେତେବେଳେ ଲାଜରେ ଭିଜି ଯାଉଥାଏ, ତ ପୁଣି କେତେବେଳେ ଲାଗେ ସେହି ସବୁଜ ଘାସ ଗାଲିଚାକୁ ତୋ ଲାଜ ଭିଜା ଓଠରେ ଚୁମ୍ବନ ଦେଉଛୁ, ଆଉ ଘାସ ବି ଲାଜରେ ଲାଜେଇ ଯାଉଛି। ଆଃ, କି ସୁନ୍ଦର ସକାଳ! କିନ୍ତୁ ଆଜି ତୋ ମୁହଁ ଶୁଖି ଯାଇଛି। କୁଆଡ଼େ ଗଲା ତୋର ସେହି ଚାହାଣୀ? ସତରେ ସୀତ, ତୁ ତୋ ଚେହେରାକୁ ବଦଳାଇ ଦେଲୁଣି। ସେହି ମିଠା ମିଠା ଆନମନା ପହିଲି ସୁନେଲି ଖରାର ଟୋକେଇ ଅଜଡ଼ି ହୋଇପଡ଼େ ମୋର ସବୁଜିମା ଅଗଣାରେ। ପୁଣି ମୋତେ ଅର୍ଦ୍ଧମଗ୍ନ ହେବାକୁ ବାଧ୍ୟ କରୁଥିଲା ତୋର ଅସ୍ପଷ୍ଟ କୁହୁଡ଼ି ମେଳର ମାହୋଲରେ। ସେହି ଅନୁଭବ, ସେହି ସୌନ୍ଦର୍ଯ୍ୟ କେଉଁଠି ହଜିଗଲାଣି। ସତରେ ସୀତ, ତୁ ତୋ ଚେହେରାକୁ ବଦଳାଇ ଦେଲୁଣି। ତୋର ମନେ ଅଛି ସୀତ, ଦୀପାବଳି ସମୟରେ ଫୁଲଝରି, ବାଣ, ମହମବତୀ, ତାଳଫୋଟକା ପାଇଁ ଅଳି, ପୁଣି ଦୀପ ଜାଳି କାଳୀପୂଜା ବୁଲିବାର ମଜା ଆଜିର କିଏ ଲିଚୁ ଲାଇଟ୍ରେ ଅଛି? ସେ ଖୁସି କମି କମି ଗଲାଣି। ସତରେ ସୀତ, ତୁ ତୋ ଚେହେରାକୁ ବଦଳାଇ ଦେଲୁଣି। ପଞ୍ଚକ 5 ଦିନ ଆଉ କାର୍ତ୍ତିକ ପୂନେଇ ଦିନ ରାତି 3ରୁ ଉଠି ସ୍ନାନ, ଶୀତରେ ଥରି ଥରି ଦାନ୍ତରେ ଦାନ୍ତ ବାଡ଼େଇ ହୋଇ ଡଙ୍ଗା ଭସାଇ ଆ କା ମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର ଦିନକ ଧର୍ମ ମୋର କହି ତୁଳସୀ ଚଉରା ମୂଳେ ମୁରୁଜ ପୁଣି। ସେ ଖୁସି, ସେ ଭକ୍ତି କେଉଁଠି ଲୁଚି ବସିଲାଣି। ସତରେ ସୀତ, ତୁ ତୋ ଚେହେରାକୁ ବଦଳାଇ ଦେଲୁଣି। ସବୁଠୁ ନିଆରା ସେହି ଗେଣ୍ଡୁ, ମଣ୍ଡା, କଟିକି, ସୋରିଷ ଫୁଲ, ଦାସକାରଣ୍ଡି ଆଉ ସୁମନ୍ଦାର ଅତର ବୋଳି ହୋଇ ଯେତେବେଳେ ମହାଲକ୍ଷ୍ମୀ ବିଜେ କରୁଥିଲେ କୁକୁଟ ମୁକୁଟ ଫୁଲର ମୁକୁଟ ପିନ୍ଧି। ସେହି ମଗୁସୁର ଗୁରୁବାରେ ସବୁରି ଚାଳଘରର ମାଟି କାନ୍ଥଟି ଖୁବ୍ ଧୂପ ଫର ଫର ଦିଶୁଥିଲା, ଠିକ୍ ଜହ୍ନ ଆଲୁଅ ପରି। ଧଳା ଝୋଟିରେ ଚହଟୁଥିଲା କାନ୍ଥ ଆଉ ଦାଣ୍ଡପିଣ୍ଡା। ମାଟି କାନ୍ଥ କେଉଁଠି ଧାନ ବଦାଡ଼ିର ଝୋଟି, ତ ପୁଣି କେଉଁଠି କଉଡ଼ି କାତିର ରୂପ ନେଉଥିଲା, ତ ଆଉ କେଉଁଠି ଫୁଲ ଲତା ଛିଞ୍ଚା କାନ୍ଥମାନ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରୁଥିଲା। ଆଉ ପହିଲି ଗୁରୁବାର ସେରବସାରେ ଘରର ମହକର ଅନୁଭବ କିଛି ନିଆରା ଥିଲା। ସନ୍ଧ୍ୟାରେ ଲକ୍ଷ୍ମୀ ପୁରାଣର ସ୍ୱର ମା କଣ୍ଠକୁ ବେଶ୍ ମାନୁଥିଲା। ହେଲେ ଆଜି ସବୁ ଘରର କାନ୍ଥ ମାଟି ନାହିଁ, କି ମାଟିରେ ଝଟକୁଥିବା ମନଲୋଭା ଝୋଟି ନାହିଁ। ପୁଣି ସେହି ଗେଣ୍ଡୁମଣ୍ଡାର ବାସ୍ନା ଉଭେଇ ଗଲାଣି। ଖଳାରେ ମଳାମଳା ସେହି ଧାନ ବଦାଡ଼ିର ଧାଡ଼ି ଆଉ ଲାଗୁନି। ସତରେ ସୀତ, ତୁ ତୋ ଚେହେରା ବଦଳାଇ ଦେଲୁଣି। ମା ହାତରନ୍ଧା ଗରମ ଗରମ ଭାତରେ ଗୁଆଘିଅ ସାଙ୍ଗକୁ ବାମ୍ଫ ବାହାରୁଥିବା ସେହି ଫୁଲକୋବି ତରକାରୀ ସାଥେ ବନ୍ଧାକୋବିର ମେଞ୍ଚି ମେଞ୍ଚି, ଆଉ ତା ସହ କଇଥା ଚଟଣି। ଆଃ, ପାଟିକୁ ଅମୃତ ଓ ମନକୁ ଶାନ୍ତି ଦେଉଥିଲା। କାଗଜ ଭଳି ସଫା ଆଉ ଚିକ୍କଣ ସେହି ଚୁଲି ମୁଣ୍ଡରେ ବସି ମା ହାତ ପରସରେ ପେଟ ପୂରେଇ ଖାଉଥିଲୁ ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ଦାଦାମାନଙ୍କ ସହ ମିଶି। ସେ ସମୟରେ ଖୁସି, ଗପସପ ଆଉ ଅନୁଭୂତି
ଆଜି ବି ଭୁଲି ହେଉନି। ସତରେ ଶୀତ, ତୁ ତୋ ଚେହେରା ବଦଳାଇ ଦେଲୁଣି। ସେତେବେଳେ ଡିସେମ୍ବର ସରୁଥିଲା, ଜାନୁଆରୀ ଆସି ନୂଆବର୍ଷ ହେଉଥିଲା। ଆଜି ବି ଡିସେମ୍ବର ସରୁଛି, ଜାନୁଆରୀ ଆସି ନୂଆବର୍ଷ ହେଉଛି। ହେଲେ ସେଦିନର ସେହି 50 ପଇସାର ଗ୍ରିଟିଂ କାର୍ଡ଼ର ପଛପଟେ ହାପି ନ୍ୟୁ ଇୟର ୱିଶ୍ ଲେଖିବାର ଖୁସି ଆଜି ହ୍ୱାଟ୍ସଆପ୍, ଫେସବୁକ୍ କି ଇନଷ୍ଟାଗ୍ରାମରେ ନାହିଁ। ସତରେ ଶୀତ, ତୁ ତୋ ଚେହେରା ବଦଳାଇ ଦେଲୁଣି। ତୁ ନା ଆଗରୁ ଖୁବ୍ ମେଳାପି ଝିଅଟିଏ ଥିଲୁ, ଆଉ ଆଜି ଅଭିମାନିନୀ ଝିଅଟିଏ ପାଲଟି ଯାଇଛୁ। ଆଗରୁ ସନ୍ଧ୍ୟାବେଳେ ଗାଁ ଦାଣ୍ଡ ଉଛୁଳୁଥିଲା କୁମାରୀ ମେଳିରେ। ଶଙ୍ଖ ଘଣ୍ଟା ଧ୍ୱନି ସଙ୍ଗେ ପହଁରାକୁ ରଗଡ଼ି ରଗଡ଼ି ଗାଁ ଦାଣ୍ଡ ଝାଡ଼ୁ କରୁଥିଲୁ। ଧୂଳିମାନେ ଯାଉଥିଲେ ଉଡ଼ି, ପୁଣି ଧୂଳି ଧୂଆଁମୟ ମେଞ୍ଚା ମେଞ୍ଚା ପରି। ସରସ୍ୱତୀ ପୂଜାଠାରୁ ଅଘିରା ପୂର୍ଣ୍ଣିମା ଯାଏ ଗାଁ ଦାଣ୍ଡେ ଲାଗୁଥିଲା ଗହଳି ଚହଳି। ଆଜି ତୁ ଅଭିମାନିନୀ, ଆଉ ସେଇ ଗହଳି ଚହଳି ନାହିଁ। ଆଜି ଆଉ ଧୂଳି ନାହିଁ କି ନାହିଁ ସେ ମଜା ପୁଣି। କାରଣ ସତରେ ଶୀତ, ତୁ ତୋ ଚେହେରା ବଦଳାଇ ଦେଲୁଣି। ସବୁଠୁ ଭଲ ଲାଗେ ବଜାରରୁ ବାପାଙ୍କ ହାତ କିଣା ଉଲ୍ ଆଉ ମା'ର ହାତ ବୁଣା ସ୍ୱେଟର ମଫଲରରେ ଯେଉଁ ଉଷ୍ମତା ଭରି ରହିଥିଲା, ତାହା ଆଜିର ରେଡ଼ିମେଡ୍ ଜ୍ୟାକେଟ୍ କି ସ୍କାର୍ଫରେ ନାହିଁ। ସତରେ ଶୀତ, ତୁ ତୋ ଚେହେରା ବଦଳାଇ ଦେଲୁଣି। ସେଇ ପହିଲି ଆମ୍ବ ବଉଳର ବାସ୍ନା, କଷି ଆମ୍ବର ଖଟା ମିଠା କଷା ସ୍ୱାଦ, ସନ୍ଧ୍ୟାବେଳେ କୁଟା ନଡ଼ିଆ କତା ଘଷିରେ ନିଆଁ ପୁଇବାର ଅନୁଭୂତି, ସବୁ କିଛି ପାସୋରି ଦେଲୁଣି। ସତରେ ଶୀତ, ତୁ ତୋ ଚେହେରାକୁ ବଦଳାଇ ଦେଲୁଣି।